କକା ନିଅ। ହ୍ୟାଲୋ ହ୍ୟାଲୋ ପୁଅ ତୁ କୋଉଠି ହେଲୁଣୁ? ବାପା ଯାଇଥାନ୍ତି ଯେ ଅଫିସରେ ତ ଏତେ ମଞ୍ଜା ମୋର କାମ ସରିନି। ଆଜି କୋଉଠି ଆଉ ଯାଇ ହବ? ହଉ ବାବା ମୁଁ ରହୁଛି। ଏତେ ବ୍ୟସ୍ତ ଯେ ଗୋଟେ ଭଲ ଦିନରେ ଘରକୁ ଆସିପାରିଲାନି। ବଡ଼ ବଡ଼ିଆ ହୋ ଅନ୍ଧାରେ ଆସ ଆଲୁଏ ଯାଅ। ଟିଟୋଇ ଆଜି ଦୀପାଳିରେ କଣ ହରିକାଙ୍କ ଘର ଅନ୍ଧାର ଦେଖାଯାଉଛି? ଆରେ ତୁ ଜାଣୁ ନା କଣ ତାଙ୍କ ପୁଅରେ ଆସିଥିଲା ଆଜି ଆସିନି ସିଏ ସେଥିପାଇଁ ବୋଧେ ବୁଢା ଘର ଅନ୍ଧାର ଆଉ। ବାପା କିଏ କିରେ? ଜେଜେ ସାର୍ କହୁଥିଲେ ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟେଇବା ପୁଣ୍ୟ କାମ। ଜେଜେ ମିଠା ନିଅ, ସେ ଦୀପାବଳି ପାଳନ କରିବା। ତୁ ଆଜି ମୋ ରକ୍ତର ନାତି ଠାରୁ ବି ବଡ଼ କାମଟେ କରିଦେଲୁ ରେ।